ଆଜ୍ଞା ନମସ୍କାର। ସମସ୍ତେ ମୋତେ ଜାଣିଥିବେ ଶ୍ରୀ ଭାବରେ, କିନ୍ତୁ ଶ୍ରୀ ନାଁଟା ଭୁଲିକି ସମସ୍ତେ ମୋତେ ଭାଉଜ ଭାବରେ ଜାଣିଥିବେ। ଠିକ୍ ଅଛି, ମୁଁ ଆପଣମାନଙ୍କର ଭାଉଜ। ମୋର ଅଭିଯୋଗ ଏଇଆ ଯେ ଆପଣମାନେ ଜାଣିଥିବେ ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି। ଠିକ୍ ଅଛି, ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇଲି, ସେ ଚ୍ୟାନେଲ୍ରେ କପିରାଇଟ୍ ଆସିଲା। ସେ ବାବୁ ଜଣ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ। ଆଗରୁ ଗୋଟେ ଷ୍ଟ୍ରାଇକ୍ ଥିଲା, ଏ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲ୍କୁ ଡିଲିଟ୍ କରିଦେଲା। ଆଜ୍ଞା କହୁଛି, ସେ ବାବୁ ଜଣକ ହେଉଛନ୍ତି, ଆପଣମାନେ ତ ଜାଣିସାରିଥିବେ ମୁଁ ଟିମ୍ରେ କାମ କରୁଛି କହିଲି, କେହି ବି ନୁହଁ, ମାନେ ସମସ୍ତେ ଜାଣିଥିବେ, ମାନେ ତାଙ୍କୁ କେହି ନ ଚିହ୍ନିଛନ୍ତି ବୋଲି କହିବାର କଥା ନାହିଁ। ସିଏ ହେଉଛନ୍ତି ରାଜୁ ଦାସ କମେଡ଼ି, ସାହୁ ବାବୁ ଭାବେ ପରିଚିତ। ଠିକ୍ ଅଛି, ଯଦି ସିଏ ମୋ ଚ୍ୟାନେଲ୍କୁ ଷ୍ଟ୍ରାଇକ୍ କଲେ, ମୋର ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କଲେ, ଆଟଲିଷ୍ଟ ସିଏ ଭିଡ଼ିଓ ଦେଖିଥିବେ। ତାଙ୍କ ଭିଡ଼ିଓ ପକାଇକି ସମସ୍ତେ ମିଲିୟନ୍ ମିଲିୟନ୍ ଭ୍ୟୁ ନେଉଛନ୍ତି। ଆଜ୍ଞା ମୁଁ ସେଇ ଟିମ୍ରେ କାମ କରୁଥିଲି, ସେଇ ଭିଡ଼ିଓରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି ବୋଲିକି ତ ମୁଁ ପକାଇଥିଲି ଆଜ୍ଞା ମୋ ଚ୍ୟାନେଲ୍ରେ ଭିଡ଼ିଓଟାକୁ। ତ ସିଏ ଆଟଲିଷ୍ଟ ମୋତେ ଗୋଟେ କଲ୍ କରିଥାନ୍ତେ କି ତୁମେ ଶ୍ରୀ ସେ ଭିଡ଼ିଓକୁ ହଟେଇ ଦିଅ, ନାହିଁ ତ ମୁଁ ତୁମର ଷ୍ଟ୍ରାଇକ୍ କରିବି ସେ ଭିଡ଼ିଓକୁ। ସିଏ ମୋତେ ଗୋଟେ କଲ୍ କଲେନି କି ମେସେଜ୍ କଲେନି। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଡିଲିଟ୍ କରିଦେଲା, ମୁଁ ତାଙ୍କୁ କଲ୍ ବି କଲି, ମେସେଜ୍ ବି କଲି, ସେ ସିନ୍ କଲେ, ରିପ୍ଲାଏ କଲେନି। ସ୍କ୍ରିନସଟ୍ ପଠେଇଲି, ଦେଖିଲେ, ରିପ୍ଲାଏ କଲେନି। ଫୋନ୍ କଲି, କଲ୍ ବ୍ୟାକ୍ ବି କଲେନି। ତାଙ୍କ ପିଲା ତରଫରୁ ସିଏ ମୋତେ କଲ୍ କରାଇଲେ। କେମିତି କଲ୍ କରାଇଲେ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ତା ଦ୍ୱାରା ମୁଁ ମୋ ନିଜର ଗୋଟେ ଭିଡ଼ିଓ ପକାଇଲି, ଯେଉଁଟାକି ମୁଁ ସୋସିଆଲ୍ ମିଡ଼ିଆକୁ ଆସିକି କହିଲି। ସେ ଚାହିଁଥିଲେ ଆଜ୍ଞା ସିଏ ମୋତେ ଫୋନ୍ କରି କହିପାରିଥାନ୍ତେ କି ତୁମେ ସେ ଭିଡ଼ିଓକୁ ହଟେଇ ଦିଅ, ଆମେ ପୁଣି ମିଶି କାମ କରିବା, ପୁଣି ସେ ଚ୍ୟାନେଲ୍ଟାକୁ ରିକଭରି କରିପାରିବା। ସେ ସେମିତି କିଛି ନ କରିକି, ସିଏ ତାଙ୍କ ତରଫରୁ ବି ଫୋନ୍ ନ କରିକି ତାଙ୍କ ପିଲା ଟିମ୍ ତରଫରୁ ମୋତେ କହୁଛନ୍ତି କି ତୁମେ ସେ କିଛି କର, ଆମ ସହିତ ମୋ ସହିତ କଥା ହେଇକି ସର୍ଟ ଆଉଟ୍ କର, ନହେଲେ ମୁଁ ତୁମ ନାଁରେ ମାନହାନି କେସ୍ କରିବି। କଣ ଆଜ୍ଞା ପାଇଁ ସେ ଏମିତି କରୁଛନ୍ତି? ଆଗରୁ କିଛି ପର୍ସନାଲ ଡିଷ୍ଟର୍ବାନ୍ସ ହେଇଥିଲା କି? ନାଇଁ ଆଜ୍ଞା, ପର୍ସନାଲ ଡିଷ୍ଟର୍ବାନ୍ସ କିଛି ବି ନାହିଁ। ତ କଣ ଏମିତି କରିବାର କାରଣ କଣ? ଆଜ୍ଞା ମୁଁ ନିଜେ ବି ବୁଝିପାରୁନି। ସଡନଲି ଯେତେବେଳେ ଦେଖିଲି ମୁଁ ତ ସକ୍ ହେଇଗଲି କି କ'ଣ ପାଇଁ ରାଜୁ ଭାଇ ମୋ ସହିତ ଏମିତି କରୁଛନ୍ତି। ଆଜ୍ଞା ସିଏ ବି ଗୋଟେ ୟୁଟ୍ୟୁବର, ମୁଁ ବି ଗୋଟେ ୟୁଟ୍ୟୁବର। ଆପଣମାନେ ସମସ୍ତେ ଛୋଟ ହଉ ବଡ଼ ହଉ ସମସ୍ତେ ୟୁଟ୍ୟୁବର ଅଛନ୍ତି। ଗୋଟେ ଗୋଟେ ସବସ୍କ୍ରାଇବର ଆଜ୍ଞା କେତେ କଷ୍ଟରେ ହୁଏ, ଗୋଟେ ଗୋଟେ ଭିଡ଼ିଓ କରିବା କେତେ କଷ୍ଟ, ତାଙ୍କଠୁ ବେଶୀ ଆଜ୍ଞା କେହି ବି ଜାଣିନଥିବେ। ଆଜ୍ଞା ସିଏ ଯେତେବେଳେ ମୋ ଚ୍ୟାନେଲ୍କୁ ଷ୍ଟ୍ରାଇକ୍ କଲେ, ସେ ସେତେବେଳେ ଭାବିବା ଦରକାର କି ଜଣେ 2000 3000 ସବସ୍କ୍ରାଇବ୍ କରିଛି, କେତେ କଷ୍ଟରେ 2000 3000 ସବସ୍କ୍ରାଇବର ଆସୁଛି, ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ଆସୁଛି। ଆଜ୍ଞା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବଡ଼ ୟୁଟ୍ୟୁବରମାନଙ୍କ ଭିଡ଼ିଓ କେବେ ବି ଆଜ୍ଞା ପକାନ୍ତୁ ନାହିଁ ନିଜ ଚ୍ୟାନେଲରେ। ସେ ସହିପାରିଲେନି ନା କଣ? ସେ ସହିପାରିଲେନି? ଏବେ ଆପଣ କଣ ଚାହୁଁଛନ୍ତି? ହଁ, ମୁଁ ତ ସେଇଟା ହିଁ କହୁଛି କି ଆପଣମାନେ ସମସ୍ତେ ସତର୍କ ହେଇଯାଆନ୍ତୁ କି ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓ କେବେ ବି ଆପଣମାନଙ୍କ ନିଜ ଚ୍ୟାନେଲରେ ପକାନ୍ତୁ ନାହିଁ। ଆଜି ମୁଁ ସେ ଟିମ୍ରେ ନିଜେ କାମ କରିକି ଯଦି ମୋ ସହିତ ଏମିତି ହେଲା, କାଲି ଆପଣଙ୍କ ସହିତ ବି ସେମିତି ହେଇପାରେ। ତ ଆପଣ ବର୍ତ୍ତମାନ କଣ ଭାବୁଛନ୍ତି ଆଗକୁ? ଆପଣ ବର୍ତ୍ତମାନ ଆଗକୁ ତାଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି? ନାଇଁ, ମୁଁ ଆଜ୍ଞା ମୁଁ ନିଜେ ବି ମୋ ନିଜର ଗୋଟେ ସାହୁ ଭାଉଜ ନାଁରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଯିଏ ବି ଅଡ଼ିଏନ୍ସ ଦେଖୁଛନ୍ତି, ଆପଣମାନେ ସାହୁ ଭାଉଜ ଚ୍ୟାନେଲ୍କୁ ଯାଆନ୍ତୁ, ଡିଟେଲ୍ସ ମୁଁ କହିଛି, ଆପଣ ସେଇଠି ଡିଟେଲ୍ସ ପାଇପାରିବେ। ନାଇଁ, ଆକ୍ଚୁଆଲି ରୁଲ୍ ଅଛି କି ଯେ ଆପଣ ଆଉ କାହା କଣ୍ଟେଣ୍ଟ ଆଣିକି ୟୁଜ୍ କରିପାରିବେନି? ହଁ, ମୁଁ ତାଙ୍କ ପରମିସନ୍, ମୁଁ ତାଙ୍କ ଯେତେବେଳେ 2 ବର୍ଷ ତଳେ ଆଜ୍ଞା ମୁଁ ତାଙ୍କ ସହିତ କାମ ଷ୍ଟାର୍ଟ କରିଥିଲି, ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଆଜ୍ଞା ମୁଁ ତାଙ୍କୁ ପଚାରିଥିଲି କି ରାଜୁ ଭାଇ, ମୁଁ ଭିଡ଼ିଓଟା ପକାଇବି ଯେଉଁ ମେକିଂ ଭିଡ଼ିଓ କରୁଛି। ସିଏ ମଧ୍ୟ, ସେ ବାବୁ ଜଣକ ମୋତେ କହିଥିଲେ କି ଆପଣ ମାନେ ତୁମେ ଗୋଟେ କାମ କର, ଆମ ଭିଡ଼ିଓ ଯେତେବେଳେ ଫୁଲ୍ ଭିଡ଼ିଓ ରିଲିଜ୍ ହେଇଯିବ, ସେତେବେଳେ ତୁମେ ଯାଇକି ତୁମର ମେକିଂ ଭିଡ଼ିଓ ପକାଇବ। ମୁଁ ତାଙ୍କ ପରମିସନ୍ ନେଇକି ପକାଇଥିଲି ଆଜ୍ଞା, ଯେଉଁଟା କାଫି ଭାଇରାଲ୍ ହେଲା। ସର୍ଟସ୍ ଭିଡ଼ିଓ ଆମର ଯେମିତିକି ଡାଲି ଭିଡ଼ିଓ ହେଉ, ଲଙ୍କା ଭିଡ଼ିଓ ହେଉ, ବିଜନେସମ୍ୟାନ୍ ହେଉ, ଅଲଗା ଲୋକମାନେ ବି ସେଇଟାକୁ ପକାଉଛନ୍ତି, ତେଣୁକରି ମୁଁ ପକାଇଥିଲି। ଆଜ୍ଞା ମୋର ଏଇଠି ଭୁଲ କେଉଁଠି ରହିଲା ଯାହାଦ୍ୱାରା କି ଷ୍ଟ୍ରାଇକ୍ କରିକି ମୋ ଚ୍ୟାନେଲ୍ଟାକୁ ଡିଲିଟ୍ କରାଗଲା? ସେମିତି କିଛି ରାଗ ରୁଷା ଥିଲା କି? ଆଜ୍ଞା ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ତାଙ୍କ ବାହାଘରକୁ ସେ ମୋତେ ଡାକିନାହାନ୍ତି, ତାଙ୍କ ଭୋଜିକି ବି ଡାକିନାହାନ୍ତି, ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ସେଲିବ୍ରେସନ୍କୁ ଆଜ୍ଞା ମୋତେ ସେ ଡାକିନାହାନ୍ତି। କଣ ନେଇକି ୟୁଜ୍ କରୁଥିଲେ ସେ? ଆଜ୍ଞା ମୁଁ ଗୋଟେ କଥା କହିବି, ମୁଁ ଆଜ୍ଞା ପେମେଣ୍ଟ ଦେଇଛନ୍ତି ନା ଦେଇନାହାନ୍ତି? ନାଇଁ ଆଜ୍ଞା, ଯେତେବେଳେ ଷ୍ଟାର୍ଟିଂରୁ କରୁଥିଲୁ ସେତେବେଳେ ଆଜ୍ଞା ମୁଁ କୌଣସି ପେମେଣ୍ଟ ପାଇନଥିଲି। ଖାଲି ଯାହା ମୋତେ ମୋ ଓଲା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଦିଅନ୍ତି। ଯେତେବେଳେ ତାଙ୍କର ଟିକେ ଗ୍ରୋଥ୍ ହେଲା, ଆଇଡ଼ି ୟୁଟ୍ୟୁବ୍ ଗ୍ରୋଥ୍ ହେଲା, ସେତେବେଳେ ହିଁ ମୁଁ ପେମେଣ୍ଟ ପାଇଲି। ବର୍ତ୍ତମାନ ମୋର ଏଇଟା ଅଭିଯୋଗ କି ଆଜ୍ଞା ଆପଣଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ରାଜୁ ବାବୁଙ୍କୁ, ମୋ ସହିତ ଯାହା କରୁଛନ୍ତି ଅନ୍ୟମାନଙ୍କର ସହିତ ସେମିତି କରନ୍ତୁ ନାହିଁ।